ନମସ୍କାର ଓଡ଼ିଶାବାସୀ। ଶୀତ ଦିନେ ଆମର କେଶ ଅଧିକ ଶୁଷ୍କ ହେଲେ ଯାହାଫଳରେ ରୁପି ହୁଏ, ସେଇ ରୁପି ଠାରୁ ଦୂରେଇବା ପାଇଁ ବରକୋଳି ପତ୍ର, କଞ୍ଚା ଅଁଳାର ଘରୋଇ ଉପଚାର ବିଷୟରେ ଆମେ ଜାଣିଛେ। କଞ୍ଚା ଅଁଳା କୋଳି ପତ୍ରରେ ଭିଟାମିନ୍ ସିର ପୋଷକ ତତ୍ତ୍ୱ ପରିମାଣର ଅଧିକ ଥାଏ। ଶୀତ ଦିନେ ସାଧାରଣତଃ ଶୁଷ୍କ ହୋଇଯାଏ ଆମର କେଶ ସବୁ। ସେଇ ଶୁଷ୍କ ହେବା ଫଳରେ ଆମ ଚୁଟି ମୂଳରେ ଅଧିକ ରୁପି ହୁଏ, ଯାହାଫଳରେ ସେ ରୁପି ଠାରୁ ଆମେ ଦୂରେଇବା ପାଇଁ ଆମେ କିଛି ପ୍ରତିକାର କରିବା। ପ୍ରଥମେ ଆମେ କିଛି କୋଳି ପତ୍ର ଆଉ ଅଁଳାକୁ ନେବା। ଏହି କୋଳି ପତ୍ର, ଅଁଳାକୁ ନେଇ ଆମର ଘରୋଇ ଉପଚାର ବିଷୟରେ ଆମ ଆପଣମାନଙ୍କୁ କିନ୍ତୁ କୋଳି ପତ୍ର ଆମର କେତେ ଯେ ଆବଶ୍ୟକ ରୁପି ପାଇଁ, ତାହାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା। ପ୍ରଥମେ ଏକ ମୁଠା କୋଳିପତ୍ର ନେବା। ତାକୁ କଞ୍ଚା କ୍ଷୀର ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରି ବାଟିଦେବା। ବାଟି ସାରିଲା ପରେ ଏହାର ପେଷ୍ଟକୁ ଆଣି ଏକ ପାତ୍ରରେ ରଖିବା। ସେଇ ପାତ୍ରରେ ରଖି ସାରିଲା ପରେ ତାକୁ ଆମେ ଭଲ ଭାବରେ ଚିପୁଡ଼ି ଦେବା। ହାତରେ ଚିପୁଡ଼ି ଦିଅନ୍ତୁ ବା ଚା ଛଣାରେ ତାକୁ ଛାଣି ଦିଅନ୍ତୁ। ତାହାର ରସକୁ କେଶର ମୂଳରେ ଲଗାଇ ଦେବେ। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ମୁଣ୍ଡରେ ରଖି ଖରାରେ ବସିବେ। ତାହା ଶୁଖିଗଲା ପରେ ଆପଣ ଯାଇକି ଗାଧେଇକି ସଫା କରିଦେବେ। ପୁଣି ଆଉ ଥରେ ଯାଇକି ଖରାରେ ବସି ଚୁଟିକି ଭଲ ଭାବରେ ଶୁଖେଇ ଦେବେ। ଦେଖିବେ, ଏକା ଥରକରେ ଆମର କେଶରୁ ରୁପି ଝଡ଼ିଆ ଭଲ ହେଇଯାଇଥିବ। ଯଦି ଆପଣମାନଙ୍କୁ ଆମର ଏହିଭଳି ଘରୋଇ ଉପଚାର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେହିପରି ଆମେ କୋଳି ପତ୍ରକୁ ବାଟିକି 15 ଦିନରେ ଥରେ ଲେଖା ଲଗାଇ ପାରିବା। ଶୀତ ଦିନ ସରିଲା ପର୍ଯ୍ୟନ୍ତ ଏହିପରି ଭାବରେ ଆପଣମାନେ କରିବେ। ଦେଖିବେ, ମୁଣ୍ଡରୁ ସବୁଦିନ ପାଇଁ ଆପଣଙ୍କର ରୁପି ସମସ୍ୟା ଦୂର ହେଇଯାଇଥିବ। ସେଇଭଳି ଭାବରେ ଆମେ ଅଁଳାକୁ ନେବା। ସେମିତି ଆମେ ଅଁଳା ପ୍ରସ୍ତୁତ କଲାବେଳେ ପ୍ରଥମେ କଞ୍ଚା ଅଁଳା 10ଟିରୁ 12ଟି ନେବା। ତାକୁ ଆମେ ତାଠାରୁ ମଞ୍ଜି ବାହାର କରିକି କାଟିକି ଚୋପାକୁ ରଖିବା। ସେହି ଚୋପାକୁ ନେଇକି ଆମେ କ୍ଷୀରରେ ହେଉ ବା ପାଣିରେ ହେଉ ଦେଇକି ଗ୍ରାଇଣ୍ଡିଙ୍ଗ କରି ବାଟିଦେବା। ଏହି ପେଷ୍ଟ କଲାବେଳେ ଆମେ ଏକ ପାତ୍ରରେ ରଖିବା। ସେଇ ପାତ୍ରରେ ଯେଉଁ ପେଷ୍ଟ ହେବ, ତାକୁ ଆମେ ଗରମ କରିଦେବା। କାରଣ ହେଲା, କଞ୍ଚା ଅଁଳା ବହୁତ ଥଣ୍ଡା ଅଟେ। ତାକୁ ଟିକେ ଉଷୁମ କରିଦେଲେ ଉଷୁମ ଉଷୁମ ମୁଣ୍ଡରେ ନେଇକି ଲଗେଇ ଦେବେ। ସେଥିରେ 20 ମିନିଟ୍ ଲଗେଇ ରଖିବେ। ରଖି ସାରିଲା ପରେ ଖରାରେ ଯାଇକି ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ଗାଧେଇକି ମୁଣ୍ଡ ସଫା କରିଦେବେ। ପୁଣି ଖରାରେ ଯାଇକି ବସିବେ, ଭଲ ଭାବରେ ଯେମିତି ଶୁଖିଯିବ। ଏହିପରି ଭାବରେ ଆପଣ ମାସକୁ ଥରଟିଏ କରିପାରିବେ। ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କେଶରୁ ରୁପି ଝଡ଼ିବା ଆଉ କେଶ ଝଡ଼ିବା ଠାରୁ ଦୂରେଇ ପାରିବେ। ଅଁଳା ଲଗାଇବା ଦ୍ୱାରା ଆମର କେଶ ମଧ୍ୟ ଅଧିକ କଳା ହୁଏ, ଲମ୍ବା ମଧ୍ୟ ଅଧିକ ହୋଇଥାଏ। ଏହିପରି ଭାବରେ ଘରୋଇ ଉପଚାର କଲେ ଶୀତଦିନେ କେଶର ଶୁଷ୍କତା ଠାରୁ ଆମେ ଦୂରେଇକି ଆମର ରୁପି ସମସ୍ୟା ରହିବ ନାହିଁ। କେଶ ଝଡ଼ା ରୁପି ପାଇଁ ଆମେ ବଜାରରୁ କୌଣସି ସାମ୍ପୋ ଆଣିକି ଲଗାଇବା ନାହିଁ। ତେଣୁ ଆମେ ଏହିପରି ଭାବରେ କୋଳି ପତ୍ର ଆଉ ଅଁଳାକୁ ଆମେ ଘରୋଇ ଉପଚାର ଭାବରେ ବ୍ୟବହାର କଲେ କେଶର ସମସ୍ୟା ଠାରୁ ଶୀଘ୍ର ଦୂରେଇ ପାରିବା।